ନମସ୍କାର ନମସ୍କାର ନମସ୍କାର। ନା କାଲି ବା ଉଦ୍ଘାଟନ କଲି, ବହୁତ ଛୁଆ ବହୁତ ଛୁଆ ଜାଣିନ କି ମୋ ଜିମ୍ ସେଣ୍ଟର ଖୋଲିବି ମାନେ ହଜାର ହଜାର ଛୁଆ ଆସିକି ମୋ ଜିମ୍ ସେଣ୍ଟର ଲାଇନ୍ ଲାଗିବେ। ହଁ, କାରଣ ମୁଁ ଇଂଲଣ୍ଡରୁ ସେମିତି ଶିଖିକି ଆସିନା ଜିମ୍ଟା, ବଡି ଫଡି ପୁରା ବାହାର କରିଦେଲି, ବାଇସେପ୍ ପୁରା ବାହାର କରିଦେଲି, ସବୁ ଷ୍ଟିଲ୍ ପୁରା ବାହାରିଗଲା ଏମିତି। ହଁ, ପଛ ବାହାରିଗଲା, ଆଗ ବାହାରିଗଲା ଆଉ। ବାସ୍ ବାସ୍ ବାସ୍, ନା ଆଜି 100 ଜଣ ଆସୁଛନ୍ତି। ହଁ ହଁ, ରଖୁଛି। ସାର୍ ନମସ୍କାର, ଭାଇ ନମସ୍କାର। ହଁ ହଁ ହଁ, ଆପଣ ଆପଣ ଆସନ୍ତୁ ମୋ ଜିମ୍ ଆଡ଼େ, ଥରେ ଆସନ୍ତୁ ଦେଖିବେ ମୋ ପରିବେଶ ବହୁତ ବହୁତ ବଢ଼ିଆ ନା। ଆଜ୍ଞା, ରଖୁଛି। ଆଜ୍ଞା, ଭାଇ ଭାଇ ଜିମ୍ ଶିକ୍ଷକ ଟିକେ ଆସିଥିଲି, ସାର୍କୁ ଟିକେ ଡାକି ଦେଇଥାନ୍ତେ। କ'ଣ? ଜିମ୍ ଶିକ୍ଷକ ଆସିଥିଲି। ଜିମ୍ ଶିକ୍ଷକ ସାର୍କୁ ଟିକେ ଡାକି ଦେଇଥାନ୍ତେ। କୋଉ ସାର୍? ଜିମ୍ ସାର୍। ତ ମୁଁ ତ ଜାଣିପାରିଲନି ବୋଧେ। ନା ସାର୍। ଆରେ ମୁଁ ବା ଟ୍ରେନର, ମୁଁ ବା ମାଲିକ, ମୁଁ ସବୁ କିଛି। ହଁ, ନମସ୍କାର ନମସ୍କାର ସାର୍। ମୁଁ ଟିକେ ବାହାର କରିଥାନ୍ତି। କ'ଣ ବାହାର କରିବ ସାର୍? ବଡି। ଆ, ବଡି ବାହାର କରିବ? ମୁଁ ଟିକେ ବାହାର କରିଥାନ୍ତି। ବଢ଼ିଆ, ଦେଖିବା ପଛ ଦେଖିବା, ଆଉ ଟିକେ ଆଉ ଟିକେ ଦେଖିବା। ପଛ ଯେହେତୁ ଭଲ ଅଛି, ଆଗ ବି ସେଇ ଟାଇପ୍ର କରିବାକୁ ପଡ଼ିବ ସାର୍। ଟିକେ ଛାତି ଫାତି ବାହାର କରିବାର। ହଁ ହଁ, ଠିକ୍ ଅଛି। ମୁଁ ଆଡ଼ମିସନ, ଧର ତମେ କେତେ ମାସିକିଆ କରିବ? ଧର ମାସିକିଆ କରିବ ସାର୍। ମାସିକିଆ କେତେ ପଡ଼ୁଛି? ମାସିକିଆ ଯଦି ତମେ କରିବ ତାହେଲେ ତମର ଆଡ଼ମିସନଟା ଖାଲି ପଳେଇ ଆସିବ 3000 ଟଙ୍କା। ହଁ ସାର୍, କିଛି ଅସୁବିଧା ନାହିଁ ସାର୍, ମୋର ବାହାରିବା ଦରକାର। ଆଡ଼ମିସନଟା 3000 ପଳେଇ ଆସିବ, ଦିନକୁ ଦିନ ପୁଣି ତମେ 200 200 ଦେଇକି ଯିବ ମାସେ ପର୍ଯ୍ୟନ୍ତ ସାର୍। ପୁଣି ମାସକୁ ଆଉ ଦେବାକୁ ପଡ଼ିବନି, ତାପରେ ତମେ ତମେ ସରିଯିବ, ପଳେଇବ, ବାହାରି ଯାଇଥିବ। ହଁ, ଯଦି ତମେ 6 ମାସିଆ କରିବ ତାହେଲେ ତମକୁ ଆଡ଼ମିସନ ପଡ଼ିଯିବ 10,000 ଟଙ୍କା। 10,000 ଟଙ୍କା? ହଉ ସାର୍, କରିବି। କରିବ ତ? କରିବି। ଠିକ୍ ଅଛି, ବଢ଼ିଆ କଥା ଶୁଣ ସାର୍। ଆକ୍ଚୁଆଲି ଦେଖୁପାରୁ ତୁ, ମୁଁ ବଡି ଦେଖିପାରୁ, ତମକୁ ଏଇଭଳିଆ ବଡି ଦରକାର ନା ମୋଠାରୁ ଆହୁରି ଭଲ ଦରକାର ସାର୍? ବଢ଼ିଆ ଲାଗୁଛି ସାର୍, ବଢ଼ିଆ ଲାଗୁଛି ସାର୍, ବଢ଼ିଆ ଅଛି। ଏଇ ଯୋଉ ଜିନିଷଟା, ଏଇ ଯୋଉ କଟିଂଟା ସାର୍, ଏଇ କଟିଂଟା ପଳେଇ ଆସିଲା ପରେ ସାର୍ ତମର ହେଇଗଲା ସବୁ। ଆଚ୍ଛା, ସାର୍ଙ୍କର ବଢ଼ିଆ ବଡି ଅଛି, ମୋର ହବ ନ ଜାଣିକି ଜିମ୍ ଫିମ୍ କରିଦେଲି, ଭାରି ହଇରାଣ ହଉଛି, ସଦ୍ୟ କ'ଣ ହେଇଯାଉଛି ସବୁ ସାର୍। ମୁଁ ଟେକି ପାରିବି ନା? ଟେକି ପାରିବ କ'ଣ? ତମକୁ ଗୋଟେ ଖଟ ଦେଲେ ତମେ ମୁଣ୍ଡେଇ ଦବ ମାନେ ଏମିତି ଜିମ୍ ଶିଖେଇ ସାର୍। ପଇସା ପତ୍ର ଆଣିଛ ଅବିକା? ପଇସା ପତ୍ର ସାର୍ କେତେ ଦେବି? ଫାର୍ଷ୍ଟ ତ ଅଳ୍ପ ଆଣିଛି। କେତେ ଆଣିଛ? ଆଣିଛି ତଥାପି 100 ଟଙ୍କା। ବହୁତ ବହୁତ ବଢ଼ିଆ, ଏତେ ଗୁଡ଼ିଏ ବଢ଼ିଆ କାହିଁକି ଆଣୁଥିଲ? ଆରେ ରଖିଦେଇକି ଆସିଥିଲେ ପରେ କେବେ ଦେଇଥାନ୍ତ। 100 ଟଙ୍କା ଆଣି ତମେ ଜିମ୍ ଶିଖିବାକୁ ପଳେଇ ଆସ ନା? ଆରେ କେତେ ବଡ଼ ଟ୍ରେନର ମୁଁ, ଓଡ଼ିଶା ସାରା ମୋତେ ଜାଣିଛ ତୁମେ, ଗୋଟେ ଏତେ ବଡ଼ ଟ୍ରେନର। ଆରେ ମୁଁ ଏମିତି କହିଦେଲେ ମୋର ସବୁ ଜାଗା ବାହୁଗୁଡ଼ା ପୁରା ଲମ୍ବା ଲମ୍ବା କି ବାହାରି ଆସିବ, ଦେଖୁ ନା ଗୋଟେ ବଡି ସବୁ ବଡ଼ିବା ସବୁ କେତେ ସବୁ ବଡ଼ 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 ବଲିଉଡ଼ ଷ୍ଟାର୍ ମୁଁ କହିଦେଇ ଆସିବ। ମୁଁ ଟିକେ ଶିଖନ୍ତି ବଲିଉଡ଼ ଷ୍ଟାର୍ ସହିତ ଦେଖା କରନ୍ତି ସଲମାନ ଖାନ ସାର୍। ତାଙ୍କୁ ଶିଖେଇଛି କିଏ କି? କିଏ? ତାଙ୍କ ସେପରିଆ ଲୋକ ଶାହରୁଖ ଖାନ। ହଁ ସାର୍। ତାଙ୍କୁ ଶିଖେଇଛି କିଏ କି? ସାର୍ ସେ ମୋ ଫେଭରାଇଟ୍ ଆକ୍ଟର। କିଏ ଶିଖେଇଛି? କିଏ ଶିଖିଛି ସାର୍? ମୁଁ ଜାଣିନି ସାର୍, ଆପଣ ମୁଁ ଜାଣିନି କିଏ ଶିଖିଛି। ହାଇ ଦେଖୁନ, ଅକ୍ଷୟ କୁମାର ସାର୍। ଅକ୍ଷୟ କୁମାର? ଓ ସାର୍, ତାଙ୍କୁ ଶିଖେଇଛି କିଏ କି ସାର୍? ଆପଣ ସାର୍ ମତେ ଟିକେ ଶିଖେଇ। ଆରେ ମୁଁ ଶିଖେଇ ଥାନ୍ତି, ମୁଁ ଶିଖେଇ ପାରିଲିନି କାରଣ ମୋ ଦେହ ଫେହ କହିଗଲା, କାରଣ ସେ ଯୋଉ ଟେକି ଦେଉଛି ମୁଁ ସେଇଟା ଟେକି ପାରୁନି। ମୁଁ ଆମ ଗାଁ ଗୋବରାକୁ ଶିଖାଏ, ଆଉ ଏଠି କେହି ଆସନ୍ତିନି, ଗୋବରା ଡେଲି ଆସେ, ତାକୁ ମୁଁ ଗୋଟେ ଖଣ୍ଡେ ସିଏ ଗୋଟେ ଇଟା ଖଣ୍ଡେ ବୁହେ ସିଏ ଶିଖେ। ଆଚ୍ଛା, ସେତିକିରେ ମୁଁ କିନ୍ତୁ ହାଇଲାଇଟ୍ ସାର୍। ମୁଁ ଆସି ମତେ ଶିଖେଇବେ ନା? ଆ ମଲା, ଇଏ କ'ଣ କଥା? ତମେ ଆସିବ ପୁଣି ମୁଁ ଶିଖେଇବିନି? 100 ଟଙ୍କା ଦିଅ କି 50 ଟଙ୍କା ଦିଅ କି 15 ଟଙ୍କା ଦିଅ, ମୁଁ ତମକୁ ପୁରା ଜିମି ହାଇଲାଇଟ୍ କରିଦେବି। ବୋଉ ଯୋଉ ଡେଲି ଦବ ଇଟିଲି ଘୁଗୁନି ଖାଇବା ପାଇଁ, ସେଇ ପଇସା ଆପଣଙ୍କୁ ଦେବି, ମତେ ଶିଖେଇଦେବେ। ଓଡ଼ିଆ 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 ସେଦିନ କହିଲୁ କିଏ ଆମ ଓଡ଼ିଆ ଆକ୍ଟର କି ସାର୍? କିଏ ସାର୍? ସାର୍ ତାକୁ ଶିଖେଇଲା କିଏ କି? କିଏ ସାର୍? ସିଏ ଆଶା ଦେବୀ ଆଡ଼େ କୋଉଠି ଶିଖୁଛି ମୁଁ ଜାଣିନି, ଯେତିକ ସବୁ ଓଡ଼ିଆ ଆକ୍ଟର ଅଛନ୍ତି ସାର୍ ତାଙ୍କୁ ସବୁ କିଏ ଶିଖେଇଛି କି ସାର୍? ଆପଣ ଶିଖେଇଛି ହେଲେ ମୋ ନାଁ ଦେଇନି, କ'ଣ ଦରକାର ଏତେ ପ୍ରଶଂସା ନବା ସାର୍? ଏତେ ଏତେ ଭଲ ଲୋକ ଆପଣ ଦେଖନ୍ତୁ, ମାନେ କେତେ ଭଲ ଲୋକ ପାଖରେ ଆଜି ମୁଁ ପହଞ୍ଚି ପାରିଛି। ଏଇ ଯୋଉ ଭି କଟିଂଟା ସାର୍, ଏଇଟା ନହେଲେ ତମେ ଜିମ୍ ଫିମ୍ କରିପାରିବନି। ଏଇ ଯୋଉ ସାର୍ ଏଇ ଭି କଟିଂଟା, ଏଇ ଭି କଟିଂଟା ମୁଁ ଯେତେବେଳେ ଯାଏ ସବୁ ଓଡ଼ିଆ ହିରୋଇନ ମାନେ। ହଁ ସାର୍। ସାର୍ ଓଡ଼ିଆ ହିରୋଇନ? ଏଇ ଯୋଉ ପ୍ରକୃତି ମିଶ୍ର। ହଁ ସାର୍, ବଢ଼ିଆ ଡ୍ୟାନ୍ସ କରେ, ବଢ଼ିଆ, ସିଏ ଆମର ମା ଆମର ବଢ଼ିଆ ଡ୍ୟାନ୍ସର। ସାର୍ ଆପଣ ଚିହ୍ନିଛନ୍ତି ତାଙ୍କୁ ସବୁ? ମତେ ଜିମ୍ରେ ଆକ୍ଚୁଆଲି ବିଶ୍ୱାସ କରିବନି, ଘରେ ଘରେ ପରିଚିତ। ମୁଁ ଆଉ
ଘରେ ଘରେ ଯାହାକୁ ପଚାରିବ ଜିମ୍ ମାଷ୍ଟର କହିଦେଲେ ସୁକୁଟା ସବୁ ସମସ୍ତେ କହିଦେବେ ଯାଉ ଭଲ ଲୋକ ପାଖରେ ଆସି ପହଞ୍ଚି ମୋ ନାଁ ଯେମିତି ସୁକୁଟା ମୁଁ ସେମିତି ସୁକୁଟା ବଡି ବଡି କିନ୍ତୁ ଠିକ ବଡି ନଟ ଆଉ ଟିକେ ବାହାରିଥିଲେ ବଢିଆ ଆଉ ଟିକେ ମଲା ଏଇଥିରେ ମୁଁ ପୁରା ସବଳ ଅଛି ଆଉ ଆଉ ଟିକେ ବାହାରିଥିଲେ ସେଦିନ ସଲମାନ ଖାନ ଫୋନ କରିଥିଲେ କହିଲେ ଭାଇ କୋଉଠି ଅଛ ଝଡ଼ି ଝାଡ଼ି ଗଲାଣି ସଲମାନ ଖାନ ଆପଣ ଫୋନ କରିଛନ୍ତି ଇଏ ଛାଡ଼ ଇଏ ପିଲାଟା କାମ ନୁହଁ ଆରେ ସଲମାନ ଖାନ ସେପଟେ ତାଙ୍କର ଯେତିକି ରହୁଛନ୍ତି ସବୁ ମତେ ପୁରା କଲ୍ କରୁଛନ୍ତି ସଲମାନ ଖାନ ହିରୋ ତ ହଁ କଲ୍ କରୁଛନ୍ତି ସେଦିନ କଲ୍ କରି କହୁଛି ଭାଇ ଟିକେ ଆସ ଟିକେ ମୁଁ ଝଡ଼ି ଝାଡ଼ି ଗଲିଣି ମୁଁ କହିଲି ରେ ବାବା କରୋନା ଟାଇମ୍ ଚାଲିଛି କେମିତି କ'ଣ ଯିବି କହିଲା ମୁଁ ତମ ଘରକୁ ଆଡ଼ି ପଠେଇ ଦେଉଛି କରିବି କହୁନ ସବୁ ମତେ ସବୁ ମିସ୍ କରୁଛନ୍ତି ବାବା ସାର୍ ମତେ ଟିକେ ଶିଖେଇ ଦିଅନ୍ତୁ ମୁଁ ଯେମିତି ସଲମାନ ଖାନ ଭଳିଆ ସଲମାନ ଖାନ ଭଳିଆ ସଲମାନ ଖାନ ଭଳିଆ ହେଲେ ତମକୁ ପ୍ରୋଟିନ୍ ପାଉଡର ସହିତ ହଁ ସାର୍ ଶୁଖୁଆ ପୋଡ଼ା ଖାଇବାକୁ ପଡ଼ିବ ଶୁଖୁଆ ପୋଡ଼ା ହଁ ଶୁଖୁଆ ପୋଡ଼ାରେ ଆଲର୍ଜି ଅଛି ଆଲର୍ଜି ହଁ ତାହେଲେ ତମେ କୋଚିଆ ଗୋଟେ ପୋଡ଼ିକି ଖାଅ ସାର୍ କୋଚିଆ କ'ଣ ଭାଇ ଦେଖୁନ ଏଇ ବଡ଼ ଲମ୍ବା ଟୋଟାଲି ଭିତରେ ଗଳେଇ ଦେବ ବାହାରକୁ ବାହାରିଯିବ ତା ବଡି ବାହାରିବ ସେଟା ଖାଇବ ମାନେ ଏଇ ଯୋଉ କୋଟିଂଟା ସାର୍ ମୋର ହବ ନା ଏଇ ଯୋଉ କୋଟିଂଟା ଟିକେ ଦେଖିଲେ ଦେଖି ହବ ନା ଦେଖା ନା ମୋ ବଡି ଟିକେ ଉତ୍ତେଜିତ ହେଇଯାଉଛି କାରଣ ମୁଁ ଦେଖି ଦେଖିଦେଲେ ସବୁ ମୋ ବଡି ଟିକେ ଉତ୍ତେଜିତ ହେଇଯାଏ ନା ସେ ସବୁ ରହୁଛି ତାହେଲେ ତମେ କେବେ ଆସି ଜଏନ୍ କରୁଛ କୁହ ସାର୍ ମୁଁ କାଲି ପଳେଇ ଆସିବି କାଲି ଆସିବ ହଁ ସାର୍ ହେ ଭଗବାନ କେତେ ଟଙ୍କା ଆଣିବ କେତେ ଟଙ୍କା ଆଣିବ ସାର୍ କହିଲି ବା ବହୁତ ହବ କୋଡ଼ିଏ ଟଙ୍କା ନେଇ ଆସିବି କୋଡ଼ିଏ ଟଙ୍କା ଆଣିବ ହଁ ହଁ ଆଣ କିଛି ଅସୁବିଧା ନାହିଁ କିନ୍ତୁ ମୋ କଥାରେ ତମେ ଶିଖିବ ହଁ ତମ ଗାଁରେ ଯେତିକି ପିଲା ଅଛନ୍ତି ସାର୍ କହିବ ଚାଲ ସୁକୁଟିଆ ସାର୍ଙ୍କ କତିରେ ଆମେ ଜିମ୍ ଶିଖିବା ସାର୍ ବର ଗଛ ପାଖରେ ବସିବି ଯାଉ ହଁ ଆମର ସବୁ ଯୋଉ ଅଛନ୍ତି ଟିମ୍ ଆଚ୍ଛା ସମସ୍ତଙ୍କୁ ଡାକି ଆଣ ରେଡ଼ି ଟୋକା ଶୁଣ ସେ ହଗୁରା ଏକୁଟି ଆସି ଶିଖୁଛି ସାର୍ ମତେ ସେ ପନ୍ଦର ଟଙ୍କା ଲେଖା ଦଉଛି ପନ୍ଦର ସାର୍ ମୁଁ କୋଡ଼ିଏ ଟଙ୍କା ଦେବି ପାଞ୍ଚ ଟଙ୍କା ଏକ୍ସଟ୍ରା କୋଡ଼ିଏ ଟଙ୍କା ଦେବୁ ମତେ ସାର୍ ବେଶୀ ଶିଖେଇବେ ବେଶୀ ଶିଖେଇବେ ଛାତ ଉପରୁ ନେଇ ଶିଖେଇବେ ସାର୍ ଥ୍ୟାଙ୍କ ୟୁ ସାର୍ ଓଡ଼ିଆ ଓଡ଼ିଆ ଆଚ୍ଛା ତୁ ବାବା କାହା ଭଳିଆ ବଡି କରିବାକୁ ଚାହୁଁଛୁ ସାର୍ ମୁଁ ସଲମାନ ଖାନ ନା ରୀତି କହ କହ ସାର୍ ସଲମାନ ଖାନ ସଲମାନ ଆମ ସଲୁ ଭାଇ ହଁ ସାର୍ ସଲୁ ଭଳିଆ କରିବାକୁ ଚାହୁଁଛୁ ହଁ ସାର୍ ସଲୁ ଭଳିଆ କର ସଲୁ ଭଳିଆ ହେଲେ ତତେ ଲାଗିବ ଖାଇବୁ ଯେତିକ ଓଡ଼ିଆ ଆର୍ଟିଷ୍ଟ ସବୁ ତତେ ଦେଖିବା ଗଳି ପଡ଼ିବେ ଏ ଯୋଉ କଟିଂଟା ଏ ଯୋଉ କଟିଂଟା କରିବାକୁ ପଡିବ କିନ୍ତୁ ଏ କଟିଂଟା ନହେଲେ ତମେ ଚଳିପାରିବ ନା ସଂସାର ହଁ ଏଇ ର ତୁ ଏଇଠି ଦେବ ଥା ଟିକେ ସେପଟେ ଶୁକୁ ଆମର ଇଏ ଡାକିଲାଣି ମୁଁ ଯାଇକି ତାକୁ ଦେଖା ଦେଖି ସବୁ କରିକି କାରଣ ସେଠିକି ନଗଲେ ଏଇ ଯୋଉ କଟିଂଟା ସାର୍ ଏଇ କଟିଂଟା ସେ ପୁଣି କରିବେ କେମିତି ହେଲା ସାର୍ ମୋର ହେଇଯିବ ନା ମଲା ରେଡ଼ି ଟୋକା ଟୋଟାଲ ଆରେ ହେଇ ଗଲି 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 ଆଉ କ'ଣ ରଖିବ ସେ ଦେଉଛନ୍ତି ସାର୍ ବହୁତ ବଢ଼ିଆ ମୋର ବାହାରିବ ମୋର ପୁରା ବଡି ବାହାରିବ ସମୟ ବଦଳୁଛି ଅଭ୍ୟାସ ବଦଳୁଛି ଓଏନ୍ଏ ଡିଜିଟାଲ ସେମିତି ଅଛି ସବୁବେଳେ ସବୁ ସମୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।